ହ୍ୟାଲୋ ହାଏ ନମସ୍କାର, ମୁଁ ଶୁଭମ ଆପଣମାନଙ୍କୁ ମୋ ଶୁଭମ ଷ୍ଟାର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଏହି ଭିଡ଼ିଓରେ ଆପଣମାନେ ଅନେକ ପ୍ରକାର ମୋଟିଭେସନାଲ ଭିଡ଼ିଓ ପାଇପାରିବେ। ଯଦି ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମେ ଆସିଛନ୍ତି, ତେବେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ଆପଣମାନେ ସବୁ ଭିଡ଼ିଓ ପ୍ରଥମେ ଦେଖିପାରିବେ। ଆଜିର ଟପିକ୍, ଆପଣମାନଙ୍କୁ କିଏ କଷ୍ଟ ଦେଉଛି କି? ଆପଣଙ୍କୁ କିଏ କଷ୍ଟ ଦେଉଛି? କିଏ ଆପଣଙ୍କୁ ଯନ୍ତ୍ରଣା ଦେଉଛି କି? ଆପଣଙ୍କୁ କିଏ ଅହଙ୍କାର କରୁଛି କି? ଆପଣଙ୍କୁ କିଏ ଘୃଣା କରୁଛି କି? ତାହେଲେ ଆପଣ କ'ଣ କରିବେ? ଆପଣ କ'ଣ ସହିବେ ନା ଆପଣ କ'ଣ କାର୍ଯ୍ୟ କରିଲେ ସେ ତୁମକୁ ଅହଙ୍କାର କରିବନି, ଆପଣଙ୍କୁ ହିଂସା ହେବନି, ଏଭଳି କି ଆପଣଙ୍କୁ ଖରାପ ନଜରରେ ଦେଖିବନି? ସେଥିପାଇଁ ଆଜିର ଏ ଭିଡ଼ିଓ। ଏବେ ତୁମର ଖରାପ ସମୟ ଆସୁଛି। ଆପଣ ଭାବୁଛନ୍ତି କି ମୁଁ ଏତେ ବଡ଼ ମଣିଷଟେ ଯେ ମୋ ଭାଗ୍ୟରେ ଖାଲି ଖରାପ ସମୟ ଆସୁଛି, ମୋ ଭାଗ୍ୟରେ ଖାଲି ଖରାପ ସମୟ ଆସୁଛି, ସୁଖ ନାହିଁ, ଖୁସି ନାହିଁ, ଦୁଃଖରେ ଦିନ ବିତାଉଛି। ତେବେ ଆପଣ କ'ଣ କରିବେ? ଶୁଣନ୍ତୁ ଆଜ୍ଞା, ଆପଣଙ୍କୁ ଯେତେ ବା କଷ୍ଟ ଆସୁ, ଯେତେ ଦୁଃଖ ଆସୁ, ଯେତେ ଦୁଃଖ ଆସୁ, ଯେତେ କଷ୍ଟ ଆସୁ, ଯେତେ ଝଡ଼ ଆସୁ, ଆପଣଙ୍କୁ ସହିବାକୁ ପଡ଼ିବ। ଏ ସଂସାରରେ କୌଣସି ଲୋକ ନାହିଁ ଯାହାର ସମସ୍ୟା ନାହିଁ। ଏ ସଂସାରରେ କୌଣସି ସମସ୍ୟା ନାହିଁ ତାର ସମାଧାନ ନାହିଁ। କୌଣସି କାର୍ଯ୍ୟରେ ମଧ୍ୟ, କୌଣସି କ୍ଷେତ୍ରରେ ମଧ୍ୟ ସମସ୍ୟା ଥାଏ, ଆଉ ତାକୁ ସୁଧାରିବା ପାଇଁ ବାଟ ମଧ୍ୟ ଥାଏ, ସମାଧାନ ଥାଏ। ସେଥିପାଇଁ ଆପଣ ନିଜକୁ କଷ୍ଟ ଦିଅନ୍ତୁନି କି ଆପଣ ମନକୁ ଏତେ କମଜୋର ଭାବନି କି ମୋ ଦ୍ୱାରା କିଛି ହୋଇପାରିବ ନାହିଁ ଆଉ ମୁଁ କେବେ ବି ଆଗକୁ ଯାଇପାରିବି ନାହିଁ, ସେ କଥା ଭାବନ୍ତୁ ନାହିଁ। ତୁମକୁ ଯିଏ ହସୁଥାଉ, ତୁମକୁ ଯିଏ ଗାଲି କରୁଥାଉ, ଭଗବାନ ତାକୁ ଦେଖୁଛନ୍ତି ଆଉ ଆପଣଙ୍କୁ ମଧ୍ୟ ଦେଖୁଛନ୍ତି। ତୁମେ ଭଲ କାର୍ଯ୍ୟ କରିଚାଲ, ପୁଣ୍ୟ କାର୍ଯ୍ୟ କରିଚାଲ, ଦେଖିବ ସେ ତୁମକୁ ଯେତେ ବା କହୁ, ସେ ତୁମକୁ ଯେତେ କଷ୍ଟ ଦେଉ, ସେ କଷ୍ଟ ତାକୁ ହିଁ ପଡ଼ିବ, ତୁମକୁ ପଡ଼ିବ ନାହିଁ। ସେଥିପାଇଁ ଆପଣ ଚେଷ୍ଟା କରନ୍ତୁ କି ମୁଁ ଭଲରେ ଥାଏ ଆଉ ମୁଁ ତା କଥାରେ ପଡ଼ିବି ନାହିଁ। ସେ ମୋତେ ଯାହା ମଧ୍ୟ କହୁ, କିନ୍ତୁ ମୁଁ ତା କଥାକୁ, ସବୁ କଥାକୁ ସ୍ୱୀକାର କରିବି। ତୁମେ ଯଦି ସବୁ ପରିସ୍ଥିତିରେ, ସବୁ ସମୟରେ ତୁମେ କଷ୍ଟ ସହୁଛ, କଷ୍ଟକୁ ଆପଣେଇ ନେଉଛ, ତାହେଲେ ତୁମକୁ ସବୁ ଖୁସି ମିଳିବ। ଏ ଜଗତରେ ଯେତେ ଖୁସି ଅଛି ତୁମକୁ ସବୁ ମିଳିବ, କିନ୍ତୁ ଧୈର୍ଯ୍ୟ ଧର, ମନକୁ ଶାନ୍ତ କର। ମୁଁ ଦିନେ ନା ଜିତେ ମଧ୍ୟ ଜିତିବି, ଆଉ ଏ ସଂସାରର ଲୋକମାନଙ୍କୁ ଦେଖାଇବି କି ମୁଁ କିଏ। ସେଥିପାଇଁ ତୁମକୁ ଯିଏ ପଛରେ ଖରାପ ଭାବୁ, କିନ୍ତୁ ତୁମେ ତାକୁ ଖରାପ ଭାବନି। ଦେଖିବ, ଏମିତି କରି ଚାଲ, ଭଗବାନ ତୁମକୁ ନିଶ୍ଚୟ ଭଲ ବାଟକୁ ନେବେ। ଆଉ ସେ ତୁମକୁ ଯଦି, ତୁମେ ଯଦି ଭଲ ହେଲ, ତାହେଲେ ସେ ତୁମକୁ ଦେଖି ଈର୍ଷା କରିବ, ଅହଙ୍କାର ହେବ। ସେ ଅହଙ୍କାର ସେ ହିଁ ପଡ଼ିବ। ସେ ଅହଙ୍କାର ତାକୁ ମଧ୍ୟ ଗ୍ରାସ କରିବ, ତୁମକୁ ଗ୍ରାସ କରିବ ନାହିଁ। କିନ୍ତୁ ତୁମେ ଠିକ ବାଟରେ, ଠିକ ରାସ୍ତାକୁ ଯିବାକୁ ପଡ଼ିବ। ସବୁ ସମୟରେ, ସବୁ ପରିସ୍ଥିତିରେ ନିଜକୁ ବିଶ୍ୱାସ କରିବ କି ମୁଁ ଏ କାର୍ଯ୍ୟ କରିବି, ଏ କାର୍ଯ୍ୟରେ ନିଶ୍ଚୟ ମୋତେ ସଫଳ ମିଳିବ। ଆଉ ଗୋଟେ କଥା ମନେ ରଖ, ଯେକୌଣସି କାର୍ଯ୍ୟ ହେଉ ନା କାହିଁକି, ଯେକୌଣସି କାର୍ଯ୍ୟ ହେଉ, ଯେକୌଣସି କ୍ଷେତ୍ରରେ ମଧ୍ୟ ସମୟ ନିହାତି ଆବଶ୍ୟକ। ଯେକୌଣସି କ୍ଷେତ୍ରରେ ସମୟ ଥାଏ କି ଆପଣ କହୁଥିବେ କି ନା ମୁଁ ଆଜି ଏଇ କାର୍ଯ୍ୟ କରିଲି, ମୋତେ ଆଜି ହିଁ ସେ କାମର ଫଳ ମିଳିଯାଉ। ନା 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 ନା, ସେମିତି କଦାପି ହେବନି। ତୁମେ ସବୁବେଳେ ସବୁ ପରିସ୍ଥିତିରେ ସମୟକୁ ହାତରେ ଧରିପାରିବ ନାହିଁ। ସମୟକୁ ବିଶ୍ୱାସ କରିବ କି ହଁ ସମୟ, ତୁ ନିଶ୍ଚୟ ଆସିବ, ମୋ ସମୟ ନିଶ୍ଚୟ, ମୋ ସମୟ ଆସିବ, ସେ ସମୟ, ସେ ସମୟକୁ ମୁଁ ନିଶ୍ଚୟ ଜଗିଥିବି। ସେ ସମୟକୁ ତୁମେ ନିଶ୍ଚୟ ଜଗିଥିବ, ଦେଖିବ ସେ ସମୟ ତୁମକୁ ଏକ ନୂଆ ସୂର୍ଯ୍ୟ ଉଦୟ ହେଲା ଭଳି ତୁମର ଜୀବନ ପରିବର୍ତ୍ତନ କରିଦେବ, ଆଉ ତୁମେ ଗୋଟେ ନୂଆ ଜୀବନ ପାଇଲା ଭଳି, ନୂଆ ଜୀବନ ପାଇଲା ଭଳି ଅନୁଭବ କରିବ। ସେଥିପାଇଁ ଆଜି ଥିଲା ଏଇ ଭିଡ଼ିଓ। ଯଦି ଆପଣମାନଙ୍କୁ ଏ ଭିଡ଼ିଓ ଭଲ ଲାଗେ ତେବେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ଏମିତି ପରିକା ଭିଡ଼ିଓ ଆପଣଙ୍କ ସମ୍ମୁଖରେ ପହଞ୍ଚିଯିବ। ରହୁଛି, ଧନ୍ୟବାଦ।